ତଳଘରେ ସେ ରହିବା ବର୍ତ୍ତମାନ ଠିକ୍ ହେବନି। ବର୍ତ୍ତମାନ ପରିସ୍ଥିତିରେ ସେ କୌଣସି ମତେ ତଳଘରେ ରହିଲେ ଆମର ଜୀବନ ପ୍ରତି ବି ବିପନ୍ନ ଅଛି। କାରଣ ଯାହା ଆମେ ଆପଣ ପ୍ରତିକ୍ରିୟା ଦେଉଛନ୍ତି, ଯେହେତୁ ଆପଣଙ୍କ ବିରୋଧରେ ସେ ତାଙ୍କ ପକ୍ଷରୁ ମଧ୍ୟ 498 ଆସିଛି ଏବଂ ଅଭିଯୋଗ ଆସିଛି, ଏ ଘଟଣାକୁ ତଳଘରେ ରହିଲେ ଆଉ କିଛି ସମସ୍ୟା ସୃଷ୍ଟି ହେଇପାରେ ନା କ'ଣ? ନିଶ୍ଚୟ ନିଶ୍ଚୟ ତଳଘରେ ରହିଲେ ଆପଣ ସମସ୍ୟା ପରେ ସମସ୍ୟା ଆମେ ସମ୍ମୁଖୀନ ହେବୁ, ଆଉ ସେଥିରେ ଆମେ ଅତ୍ୟନ୍ତ ଭୟଭୀତ, ଆଉ ଆମେ ନିଜକୁ ସୁରକ୍ଷା ନିଶ୍ଚୟ ଆମେ ନିଜକୁ ନିଜେ ରହିବାକୁ ପଡ଼ିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ। ଗତକାଲି ଯେତେବେଳେ ପ୍ରୋଟେକ୍ସନ ଅଫିସର ଆସିଥିଲେ, ପୋଲିସ କର୍ମଚାରୀମାନେ ଆସିଥିଲେ, ସେତେବେଳେ ସେମାନେ କେବଳ ଉପର ଘର ଦେଖିଲେ ନା ତଳ ଘର? ନାହିଁ, ଗତକାଲି ପ୍ରୋଟେକ୍ସନ ଅଫିସର ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ବି ଆସିଥିଲେ, ଆଉ ଆଉ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ଆଡ଼ିସନାଲ ଏସ୍ପି SDPO IIC ଅନ୍ୟାନ୍ୟ ଅଫିସର ସବୁ ଆସିଥିଲେ। ଆଜ୍ଞା, ଯଦି ସେ ରାଜି ନ ହୁଅନ୍ତି ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ଡିମ୍ପଲଙ୍କର ସୁବିଧା, ଡିମ୍ପଲ ମାନେ ଯିଏ ତପସ୍ୱିନୀ, ତାଙ୍କର ସୁବିଧା ପାଇଁ ମୁଁ ଯଥେଷ୍ଟ ଯତ୍ନବାନ ଅଛି, ଆଉ ସେଥିପାଇଁ କୋର୍ଟଙ୍କର ଆଦେଶକୁ ତୁରନ୍ତ ମୁଁ ପାଳନ କରିବା ପାଇଁ ମୁଁ ମୋର ବିହିତ ପଦକ୍ଷେପ ନେବି। ଆପଣଙ୍କ କଥା ହେଲା ଯେ କୋର୍ଟ ଯେଉଁ ରାୟ ଦେଇଛନ୍ତି ଆପଣ ତାକୁ ମାନିବେ ଏବଂ ଘର ଭିତରେ କୋର୍ଟ ଜାଗା ଦେବେ। ହଁ, ମୁଁ ବର୍ତ୍ତମାନ କୋର୍ଟର ରାୟକୁ ମାନି ସମ୍ମାନ ଦେଇ ତୁରନ୍ତ ପଦକ୍ଷେପ ନେଇ, କାହିଁକି ଆପଣ ଜାଣିଛନ୍ତି କାଲି ଆମେ କୋର୍ଟର ରାୟ ବିଷୟରେ ଜାଣିବା ସନ୍ଧ୍ୟା 7টা 8টা ହେଇଗଲା, କିନ୍ତୁ ତଥାପି ମୁଁ ଆଜି ସକାଳଠୁ ନିଜେ ଏ ଜିନିଷ ସବୁ ତ୍ୱରାନ୍ୱିତ କରି ଆଉ ଭିତ ପଦକ୍ଷେପ ନେଇ ଘରକୁ ପରିଷ୍କାର କରିବାରେ ଲାଗିଛି, ଆଉ ଅନ୍ୟାନ୍ୟ କୌଣସି ଜାଗାରେ କିଛି ଯଦି ଡିଫେକ୍ଟ ଅଛି ତାକୁ ବି ତୁରନ୍ତ ତିଆରି କରିବା ପାଇଁ ସମାଧାନ କରିବା ପାଇଁ ଲାଗିଛି। ଧରନ୍ତୁ କେଉଁଠି ଲାଇଟ୍ ନାହିଁ, ବଲ୍ବ ଗୋଟେ ଲଗାଇବା, ଆଉ ଫ୍ୟାନ୍ ଯଦି ବୁଲୁନି ଫ୍ୟାନ୍ଟା ଲଗାଇବା। ଆପଣ ନିଜେ ଦେଖୁଥିବେ ଘରେ ଫ୍ୟାନ୍ ବି ଅନେକ ଗୁଡ଼ିଏ ଫ୍ୟାନ୍ ବି ଅଛି।